ପରବର୍ତ୍ତୀ ଖବରକୁ ଖୋଲିଲା କେଦାରନାଥ ମନ୍ଦିର ଶୀତ ଋତୁ ପରେ ଛଅ ମାସ ପାଇଁ ବନ୍ଦ ହୋଇଥିବା ମନ୍ଦିରର ଦ୍ୱାର ଆଜି ଭକ୍ତଙ୍କ ପାଇଁ ଖୋଲାଯାଇଛି ପ୍ରଥମେ କେଦାରନାଥଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ଆଜିଠାରୁ ଦୁଇଦିନିଆ ଉତ୍ତରାଖଣ୍ଡ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦି ଡେରାଡୁନ୍ରେ ପହଞ୍ଚିବା ପରେ ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ କେଦାରନାଥରେ ପହଞ୍ଚିଛନ୍ତି ମନ୍ଦିରରେ ମୋଦି 25-30 ମିନିଟ୍ ବିତାଇବେ କେଦାରନାଥଙ୍କ ଦର୍ଶନ ସହ ରୁଦ୍ରାଭିଷେକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାପରେ ପ୍ରଧାନମନ୍ତ୍ରୀ ହରିଦ୍ୱାରରେ ପତଞ୍ଜଳିର ଆୟୁର୍ବେଦ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।